ଚନ୍ଦ୍ରକାନ୍ତ ବାବୁ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତି ଖର୍ଚ୍ଚ କଲେ। ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ଅପସନ୍ ଏ 2 ଲକ୍ଷ ଟଙ୍କା, ଅପସନ୍ ବି 3 ଲକ୍ଷ ଟଙ୍କା, ଅପସନ୍ ସି 30,000 ଟଙ୍କା କିମ୍ବା ଅପସନ୍ ଡି 50,000 ଟଙ୍କା। ସମାଧାନ କରିବାକୁ ହେଲେ ଆମକୁ ଚନ୍ଦ୍ରକାନ୍ତ ବାବୁ ଘରର ଖର୍ଚ୍ଚ କିଣା ମୂଲ୍ୟ ହେଲା 2 ଲକ୍ଷ ଟଙ୍କା। ଘରରେ ଖର୍ଚ୍ଚ କଲେ 50,000 ଟଙ୍କା ମରାମତି ଖର୍ଚ୍ଚ, ତେଣୁ କିଣା ମୂଲ୍ୟ ହେଲା 2,50,000 ଟଙ୍କା। ସେ ଲାଭରେ ବିକ୍ରି କରିବାକୁ ଚାହୁଁଛନ୍ତି, ଲାଭ ଚାହୁଁଛନ୍ତି 20%। ତେବେ 2,50,000 ର 20% ସମାନ 2,50,000 ଗୁଣନ 0,000 କଟିଗଲା 2,50,000 ଗୁଣନ 2 ସମାନ 50,000 ଟଙ୍କା। କିଣା ମୂଲ୍ୟ ହେଲା 2,50,000 ଯୋଗ ଲାଭ 50,000 ସମାନ 3 ଲକ୍ଷ ଟଙ୍କା। ଅପସନ୍ ବି ଇଜ୍ ଦ କରେକ୍ଟ।